ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଚମତ୍କାର ମନ୍ଦିର ବିଷୟରେ ଜଣେଇବି। ଜୀବନ୍ତ ମା, ମା ଭୂୟାଣୀ ଘଣ୍ଟି ବଜାନ୍ତି, ରାତିରେ 11:30ରେ ବୁଲେ, ପୂଜାରୀଙ୍କ ସହିତ କଥା ହୁଏ। କ'ଣ ରହିଛି ରହସ୍ୟ ଏହି ମନ୍ଦିର କୋଡ଼େ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚାଲନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଭକ୍ତିଆନନ୍ଦ ଓଡ଼ିଆ ଟିଭିକୁ। କ'ଣ ରହିଛି ରହସ୍ୟ ଏହି ମନ୍ଦିର? ମା ବାଟ ଭୂୟାଣୀ, ଅଗଳପଡ଼ା, ଭୁବନେଶ୍ୱର। ପୂଜାରୀ କହୁଥିଲେ, ଅନ୍ଧାର ରାତି, କୁଆଡ଼େ କିଛି ଦେଖାଯାଉନି। ଥରେ ଜଣେ ଭକ୍ତ ଦାନାଦାର ଆଣିଛି, ଅର୍ଥାତ୍ ମଦ ଗଞ୍ଜେଇ ଧରି ଆସିଥିଲା। ପ୍ରଥମେ ମଦ ପିଇ ଦେଇଛି, ତାପରେ ଠାକୁରାଣୀ ବୁଢ଼ୀ ରୂପରେ ବାଡ଼ି ଖଣ୍ଡିଏ ଧରି ଚାଲି ଚାଲି ଆସି ତା ପାଖରେ ପହଞ୍ଚିଲା। ଠାକୁରାଣୀ କହିଲେ, ଆରେ ପୁଅ, ତୁ ଏଇଠି କାହିଁକି ବସିଛୁ? ନା, ତୁ ଯା, ମୁଁ ଏଇଠି ବସିବି। ସେ ଲୋକ ଠାକୁରାଣୀ କହୁଛି, ତୁ ବୁଢ଼ୀ ଲୋକ, ଏତେ ରାତିରେ କୁଆଡ଼େ ବୁଲୁଛୁ? ବୁଢ଼ୀ ରୂପରେ ଆସିଥିବା ଠାକୁରାଣୀ କହୁଛନ୍ତି, ମୋର କ'ଣ ଗୋଟେ ହଜିଯାଇଛି। ସେ ଲୋକ କହୁଛି ବୁଢ଼ୀ ଠାକୁରାଣୀକୁ, କ'ଣ ତୋର ହଜିଯାଇଛି? ଠାକୁରାଣୀ କହୁଛନ୍ତି, ମୋ ପୁଅ। ସେ ଲୋକ ଠାକୁରାଣୀ ପଚାରୁଛି, ତୋ ପୁଅ ନା କ'ଣ? ଠାକୁରାଣୀ କହୁଛନ୍ତି, ତୁ କ'ଣ ଜାଣିନୁ? ମୋ ପୁଅକୁ ଖୋଜୁଛି, ତୋତେ ବି ତମ ଘରେ ଖୋଜୁଥିବେ, ତୁ ଘରକୁ ଯାଆରି। ସେ ଲୋକ କହିଲା, ନା, ମୁଁ ମରିବାକୁ ଆସିଛି। ଠାକୁରାଣୀ କହିଲେ, ତୁ କାହିଁକି ଏଇଠି ମରିବୁ? ନା ନା, ତୁ ଏଇଠି ମରେ ନା। ଠାକୁରାଣୀ ଏତିକି କହି ସାରିବା ପରେ ସେ ଲୋକ ମଦ ପିଇବାକୁ ଯେତେବେଳେ ଅଣ୍ଡାଳିଛି, ସେଇ ଜାଗାରେ ମଦ ବୋତଲ ନାହିଁ। ସବୁଆଡ଼େ ଖୋଜିଲା, ସି ବୁଢ଼ୀ ନାହିଁ, ଅର୍ଥାତ୍ ଠାକୁରାଣୀ ନାହାନ୍ତି। ତାପରେ ସେ ଲୋକ ଘରକୁ ଫେରିଗଲା। କିଛି ବାଟ ଗଲା ପରେ ଠାକୁରାଣୀ ବୁଢ଼ୀ ରୂପରେ ତା ପାଖକୁ ଚାଲି ଚାଲି ଆସିଛନ୍ତି। ବୁଢ଼ୀ ଠାକୁରାଣୀ ସେ ଲୋକକୁ କହିଲେ, ପୁଅ ଘରକୁ ଯାଉଛୁ? ସେ ଲୋକ କହିଲା, କିଛି ହେଲାନି, ଯାଉଛି। ବୁଢ଼ୀ ଠାକୁରାଣୀ କହିଲେ, ତୁ ଯାଆରି, କିଛି ହେବନି। ତା ପରଦିନ ସେ ଲୋକ ପ୍ରତିଦିନ ସବୁ ଲୋକଙ୍କୁ କହୁଛି, ମା ମୋତେ ବଞ୍ଚେଇଦେଲେ। ଦର୍ଶକ ବନ୍ଧୁ, ମା ଚଳନ୍ତି ପ୍ରତିମା, ଡାକିଲେ ଓ କରେ। ଦର୍ଶକ ବନ୍ଧୁ, ଯେଉଁ ଲୋକକୁ ଠାକୁରାଣୀ ବୁଢ଼ୀ ରୂପରେ ଆସି ବଞ୍ଚେଇଲେ, ସେ ଲୋକ ବୋଲଗଡ଼ର ଲୋକ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଚମତ୍କାର କଥା ଅଛି ମାଆଙ୍କର। ପୂଜାରୀ କହୁଥିଲେ, ରାତିରେ ଠାକୁରାଣୀ 11:30ରୁ 12:00 ଭିତରେ ଭ୍ରମଣ କରିଥାଏ ପ୍ରତିଦିନ। 11:30ରୁ 12:00 ଭିତରେ ଘଣ୍ଟି ମନକୁ ମନ ବାଜିବ। ସବୁଦିନେ ପାଉଁଚି ଝୁମୁରୁ ଝୁମୁରୁ କରି ମନ୍ଦିର ପାଖରେ ଥିବା ପାହାଡ଼ ଉପରକୁ ଯାଇଥାଏ। ପାହାଡ଼ ଉପରେ କିଛି ସମୟ ରହି ଚତୁର୍ଦ୍ଦିକ ଠାକୁରାଣୀ ଦେଖିସାରି ପୁଣି ମନ୍ଦିରକୁ ଫେରି ଆସିଥାଏ। 3:00ରୁ 3:30 ଭିତରେ ପୂଜାରୀ ଶୋଇଥିବେ, ଠାକୁରାଣୀ ପୂଜାରୀଙ୍କୁ ଉଠେଇଦେବ, ଉଠି ପଡ଼େ। ଦର୍ଶକ ବନ୍ଧୁ, ଇଏ ଥିଲା ମା ଭୂୟାଣୀଙ୍କ ଚମତ୍କାର ଭିଡ଼ିଓ। ମାଆଙ୍କ ଆଉ ଗୋଟେ ଚମତ୍କାର ଭିଡ଼ିଓ ଆସିବ। ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କରିବେ, ତଳେ କମେଣ୍ଟ ବକ୍ସରେ ଲେଖିଦେବେ, ଜୟ ମା ଭୂୟାଣୀ।